ଫେଲ୍ ମାରିଛି ବସୁଧା ଯୋଜନା। ଟାଙ୍କି ଥାଇ ବି କାମରେ ଆସୁନି। ବିଶୁଦ୍ଧ ପାନୀୟ ଜଳ ପାଇବାରୁ ବଞ୍ଚିତ ଦୁର୍ଗମବାସୀ। ପଟାମୁଣ୍ଡାଇ ବ୍ଲକ ଅଣ୍ଡରା ପଞ୍ଚାୟତରେ ସରକାରଙ୍କ ତରଫରୁ ବିଶୁଦ୍ଧ ପାନୀୟ ଜଳ ଯୋଗାଣ ପାଇଁ 1 ଲକ୍ଷ ଲିଟର ବିଶିଷ୍ଟ ପାଣି ଟାଙ୍କି ଉଦ୍ଘାଟନ କରାଯାଇଛି। ମାତ୍ର ଉଦ୍ଘାଟନର 3 ବର୍ଷ ପରେ ମଧ୍ୟ କାର୍ଯ୍ୟକ୍ଷମ ହୋଇପାରୁନି ଟାଙ୍କି, ଫଳରେ ପଞ୍ଚାୟତବାସୀ ଖୋଲା କୂଅ ଭରସାରେ ଜୀବନ ବିତାଉଛନ୍ତି। ବିଶେଷକରି ଗିରିସାହି ବାସିନ୍ଦାମାନେ ପାଣି ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏନେଇ ସ୍ଥାନୀୟ ପ୍ରଶାସନ ନିକଟରେ ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିବା ଅଭିଯୋଗ ହୋଇଛି। ଗୋଟିଏ କୂଅରେ ଆମେ ପାଣି ନେଉଛୁ, ସିଏ କୂଅ ପାଣି କେତେବେଳେ ପଚା ନାଗୁଛି, କେତେବେଳେ ଶୁଖିଯାଉଛି, ଖରାଦିନ ଶୁଖିଯାଏ। ସେଠୁ କହିଲୁ ଏମିତି ଗୋଟେ ଟ୍ୟୁବ୍ୱେଲ୍ ଖୋଲିଲୁ, ଟ୍ୟୁବ୍ୱେଲ୍ରେ ବାହାରୁଛି କେତେବେଳେ ପିତା କେତେବେଳେ କଷା, ସେ ପାଣି ବାହାରୁଛି। ସେ ସବୁ ପଟାମୁଣ୍ଡେ ଲୋକ ସେଇଠି ଚାଖୁଛନ୍ତି ଦେଖୁଛନ୍ତି। ଆମେ ଥରେ ନେଇପାରିଲିନି, ମୁଁ ବୁଢ଼ୀ ଲୋକ ରାନ୍ଧିଲି, ରାନ୍ଧିଲା ଭିତରେ ସେ ଆଳୁ ସିଝିଲାନି, ଯାଇ ସିଝିଲାନି କି ଭାତ କଷା ଲାଗିଲା। ଆମେ ସେମିତି ଦିନ ଭରି ଉପାସ ରହିଛୁ। 3ଟା ପାଣି ଟାଙ୍କି ଉଦ୍ଘାଟନ ହୋଇଛି, ଗୋଟେ ଅଣ୍ଡରା ପଞ୍ଚାୟତ, ଗୋଟେ ଦାଣ୍ଡି ଉପର, ଗୋଟେ ବରହମପୁର। କିନ୍ତୁ ଏଠି ପାଣିର ସମସ୍ୟା ଏଠିକି ଆସିନାହିଁ କନେକ୍ସନ୍, ସବୁଆଡ଼ୁ ଏଠି 3ଟା ଗୋଟେ ପଞ୍ଚାୟତ 3ଟା ବୋରିଂ ବସିଛି କିନ୍ତୁ ପାଣି ଆସିନାହିଁ। ଗାଁର ଏହି ସମସ୍ୟା ସମ୍ପର୍କରେ ସ୍ଥାନୀୟ ନେତା ମନ୍ତ୍ରୀ ସମସ୍ତ ଅବଗତ, ମାତ୍ର କେହି ବି ଦାବି ପୂରଣ କରୁନଥିବା ଅଭିଯୋଗ ହୋଇଛି। ତେବେ ଏଥର ପାଣି ନ ଯୋଗାଇଲେ ଭୋଟ ବର୍ଜନ କରିବେ ବୋଲି ଅଞ୍ଚଳବାସୀ ଚେତାବନୀ ଦେଇଛନ୍ତି। ଅନ୍ୟପଟେ ଏ ସମସ୍ୟାକୁ ନେଇ ଆମେ ବିଭାଗୀୟ ଅଧିକାରୀଙ୍କୁ ଭେଟିଥିଲେ ସୁଦ୍ଧା ସେ କ୍ୟାମେରା ସାମ୍ନାରେ କିଛି କହିବାକୁ ମନା କରିଦେଇଛନ୍ତି। ଯେତେବେଳେ ବି ଇଲେକ୍ସନ୍ ଆସୁଛି ଆମେ ପାଣି କଥା ତାଙ୍କୁ କହୁଛୁ, ସେମାନେ ହଁ ଆମେ କରିଦେବୁ ଆଉ, ଭୋଟ ପାଇଲେ କରିଦେବୁ, କିନ୍ତୁ ଆଉ କରୁନାହାନ୍ତି। ଏଇଭଳି ଆମେ ତ ରହିଛୁ ଆଉ, ଭୋଟ ପାଇଁକା ଆସିବେ ଆମେ ପାଣି ସୁବିଧା କରିଦେବୁ, କହିବେ ତ ଆମେ ପାଣି ସୁବିଧା କରିଦେବୁ ଆଉ। ଆମେ ଏଥରକ ଭୋଟ ଟୋଟାଲି ଦେବୁ ନାହିଁ, ପାଣି ନ ଆସିଛି ଆମକୁ, ପାଣି ସୁବିଧା ନ ହୋଇଛି ଆମେ ସେ ପର୍ଯ୍ୟନ୍ତ ଭୋଟ ଦେବୁ ନାହିଁ। ପାଣି ଭଳି ମୌଳିକ ସୁବିଧାରୁ ବଞ୍ଚିତ ଅଣ୍ଡରା ପଞ୍ଚାୟତବାସୀ, ପାଣି ଟାଙ୍କି ଥାଇ ବି ହୋଇପାରୁନି କାର୍ଯ୍ୟକ୍ଷମ, ଫଳରେ ଦୂଷିତ ପାଣି ପିଉଛନ୍ତି ଗ୍ରାମବାସୀ। ପଟାମୁଣ୍ଡେଇରୁ ହିମାଦ୍ରୀ ଭୂଷଣ ମାଝୀଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।